ନମସ୍କାର କଳିଙ୍ଗ ସ୍କୁଲର ସ୍ୱତନ୍ତ୍ର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ତାଙ୍କ ପତ୍ନୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କରୋନା ଟେଷ୍ଟ କରିବା ପାଇଁ ଅନୁରୋଧ କରିଛନ୍ତି ପ୍ରଫେସର ଗଣେଶୀ ଲାଲ ସଂକ୍ରମିତ ହୋଇଥିବା ଜାଣିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି আজ কটকরে আর সে সর্ভে প্রাথমিক পর্যায়ে পঁচিশটি ওয়ার্ডে এই সর্ভে করা সতর জনক টেষ্ট করা সর্ভে আস্ত পাঁচ তারিখ পর্যন্ত চাল এম সিএমসি পক্ষর এক দল গঠন করা এই দলের ওয়ার্ড অফিসর স্বাস্থ্যকর্মী এনএম অঙ্গনওয়াড়ি কর্মী ও সানিটারি ইন্সপেক্টর সামিল হবেন ଯେଉଁମାନଙ୍କର ସାମ୍ପୁଲ ନିଆଯିବ ସେମାନଙ୍କ ନାଁ ଗୋପନ ରଖାଯିବ ଏହି ସର୍ଭେ ଦ୍ଵାରା ସହରରେ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡ଼ି କେତେ ବିକଶିତ ହେଉଛି ତାହା ଜଣାପଡ଼ିବ ରାଜଧାନୀରେ ଆଉ ଏକ ସାଇବର ଥାନା ଉଦ୍ଘାଟିତ କରିଛନ୍ତି ପୋଲିସ ଡିଜି ଅଭୟ ଏହାକୁ ମିଶାଇ ରାଜ୍ୟରେ ଏବେ ସାଇବର ଥାନା ସଂଖ୍ୟା ଚାରିକୁ ବୃଦ୍ଧି ପାଇଛି କଟକରେ ଥିବା ସାଇବର ଥାନା ଭୁବନେଶ୍ୱରରୁ ଅପରେଟ୍ ହେବ ସାଇବର ଥାନା ମାଧ୍ୟମରେ କର୍ମଚାରୀଙ୍କୁ ଟ୍ରେନିଂ ଦେଇ ସେମାନଙ୍କୁ ଦକ୍ଷ କରାଯିବ ଓ ପ୍ରତି ଥାନାରେ ସାଇବର କ୍ରାଇମ୍ ସମ୍ପର୍କରେ ଜ୍ଞାନ ଥିବା ଜଣେ କର୍ମଚାରୀ ରହିବେ ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି ରାଜ୍ୟରେ ସାଇବର ଅପରାଧିକ ଦୌରାତ୍ମ ବଢ଼ିବାରେ ଲାଗିଛି ପ୍ରତ୍ୟେକ ଦିନ ଲୋକମାନେ ସାଇବର ଠକେଇର ଶିକାର ହେଉଛନ୍ତି ତେଣୁ ଏହି ଅପରାଧୀଙ୍କୁ ଦଣ୍ଡ ଦେବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି କୋଭିଡ୍ କଟକଣା ଭିତରେ କଟକରେ ବାଣ ଦୋକାନକୁ ମିଳିଲା ଅନୁମତି এনেই সূচনা দেখিছোঁ কটক ডিচিপি প্ৰতীক সিং দোকান সামনাৰে সামাজিক দূৰতা আৰু মাস্ক বাধ্যতামূলক হ'ব সেইপৰি গণেশ পূজা আৰু দুৰ্গা পূজা ভৰি কাীপূজা কৰা পদৰ প্লাটুন পুলিচ ফোৰ্চ আৰু পচাশ বৰিষ্ঠ অধিকাৰী মুতায়ন হেবাবে আজি কাৰ্তিকাচৰ প্ৰথম সোমবাৰ কিন্তু খা খা শৈৱ পীঠ চলিত বৰ্ষ কৰোনা মাহমাৰীপাই শ্ৰদ্ধ মন্দিৰ বন্ধ ৰ ফলৰে দৰ্শনৰু বঞ্চিত হৈছিল ভক্ত আজিৰ দিনৰে প্ৰসিদ্ধ শৈৱপীঠ লিংগৰাজ মন্দিৰ কপিৰাশ আৰী ধবলেশ্বৰ লোকনাথ লডুবা আৰু গোৰেখনাথ ভৰি বিভিন্ন শৈৱপীঠতে হাজাৰ হাজাৰ শ্ৰদ্ধালুক ভিড লাগি থাকে কিন্তু কৰোনা ভক্ত ভগৱান মধ্যৰে বাঢ় সৃষ্টি কৰি দিছেপৰি পুৰী শ্ৰীমন্দিৰে মাপ্ৰভু স্বতন্ত্ৰ নীতিকা অনুষ্ঠিত হৈছিল কিন্তু সাধাৰণ দৰ্শনপাই বন্দ ৰ আরপারি বিশিষ্ট ওড়িয়া চলচ্চিত্র নির্দেশক রাজু মিশ্র জটনীস্থিত ঘরে বস্তা বেড়ে হৃদরে তা মৃত্যু হয়েছে বলে পত্নীমা মঞ্জরী মিশ্র সূচনা দিয়েছেন মৃত্যু বেড়ে তা বর্ষ বয়স হয়েছিল তাঁর বিয়োগ ওষা সিনেজগত শোকর ছায়া খেলে যাই ও চলচ্চিত্রপ্রে সর্বোচ্চ সম্মান জয়দ পুরস্কারের পুরস্কৃত হয়ে উল্কা ফিল্ম জরিয়ায় সে নিজের নির্দেশনা ক্যারি আর ପରେ ସାଗର ଗଙ୍ଗା ରୂପା ଗାଁର ସୁନା କନ୍ୟା ଚକାଆଖି ସବୁ ଦେଖୁଛି ପୁଅ ମୋର କଳା ଠାକୁର ସତ ମିଛ ପଥର ଖସୁଛି ବଡ଼ ଦେଉଳୁ ମମତା ମାଗେ ମୁଲ ଭଳି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଥିଲେ ରାତି ପାଇଲେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ଏନେଇ ସରିଛି ସମସ୍ତ ପ୍ରସ୍ତୁତି ଆସନ୍ତାକାଲି ସକାଳ ସାତଟାରୁ ସନ୍ଧ୍ୟା ଛଅଟା ମଧ୍ୟରେ ମତଦାତାମାନେ ମତଦାନ କରିପାରିବେ ପୁଲିଂ ବୋଥ୍ଗୁଡ଼ିକ ସାନିଟାଇଜ୍ କରାଯାଉଛି ଭୋଟରଙ୍କ ସୁବିଧା ପାଇଁ ବୁଥ୍ ସଂଖ୍ୟା ବଢ଼ାଯାଉଛି ଗୋଟିଏ ବୁଥ୍ରେ ହଜାର ଭୋଟର ମତଦାନ କରିପାରିବେ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଯାହାଫଳରେ ସେମାନେ ସହଜରେ ମତଦାନ କରିପାରିବେ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରି ନିର୍ବାଚନ ବିଷୟରେ ସୂଚନା ଦେଇଛନ୍ତି ଭୋଟରମାନେ ଏଗାରଟି ପରିଚୟ ପତ୍ର ମଧ୍ୟରୁ କୌଣସି ଗୋଟିଏ ପରିଚୟପତ୍ର ସାଙ୍ଗରେ ଆଣିପାରିବେ ସେହିପରି କରୋନା ସଂକ୍ରମିତକୁ ଭୋଟ୍ କେନ୍ଦ୍ରକୁ ନ ଆସିବା ପାଇଁ ବାରଣ କରାଯାଇଥିବା ବେଳେ ଥଣ୍ଡା ଛିଙ୍କ ଓ କାଶ ହେଉଥିଲେ ଟୋକନ ନେଇ ଶେଷ ସମୟରେ ଭୋଟ୍ ଦେବାକୁ କୁହାଯାଇଛି ପିଆଜ ପରେ ଏବେ ମହଙ୍ଗା ହୋଇଛି ଆଳୁ ଦର ବର୍ଷକ ମଧ୍ୟରେ ଆଳୁ ଦର ବୟାନବେ ପ୍ରତିଶତ ବଢ଼ିଛି ଗତକାଲି ଖୁଚୁରା ବେପାରୀମାନେ ଆଳୁ କିଲୋ ପିଛା ପଚିଶ ଟଙ୍କା ବଢ଼ାଇ ଦେଇଛନ୍ତି ପାଇକାରୀ ଦର ମାତ୍ର ଚାରି ଟଙ୍କା ବୃଦ୍ଧି ପାଇଥିବା ବେଳେ ଖୁଚୁରା ବେପାରୀମାନେ କିଲୋପିଛା ସାତ ଟଙ୍କା ବୃଦ୍ଧି କରି ଖାଉଟିକୁ ଶୋଷଣ କରୁଛନ୍ତି ଖାଦ୍ୟ ସାମଗ୍ରୀର ଦରଦାମ ବୃଦ୍ଧି ଯୋଗୁଁ ଗରିବ ଓ ମଧ୍ୟବିତ୍ତ ପରିବାର ଲୋକେ ଅଧିକ ପ୍ରଭାବିତ ହେଉଛନ୍ତି ଚଳିତ ସପ୍ତାହରେ ଆଳୁ ପାଇକରି ଦର କୁଇଣ୍ଟାଲ ପିଛା ସତେଇଶ ଟଙ୍କା ଥିଲାବେଳେ ଖୁଚୁରା ବଜାରରେ କିଲୋ ପିଛା ପଇଁତିରିଶ ଟଙ୍କା ଦରରେ ଆଳୁ ବିକ୍ରି ହେଉଥିଲା କିନ୍ତୁ ଗତକାଲି ଆଳୁ ଦର ବତିଶରୁ ପଇଁତିରିଶ ଟଙ୍କାକୁ ବୃଦ୍ଧି ପାଇଥିଲା ତେବେ ଖୁଚୁରା ବଜାରରେ আলু দর চাল টঙ্কা হওয়ার কথা কিংবা রাজধানীরা বিভিন্ন হাটে আলু দর বয়ালিশ টাকা বিক্রি হচ্ছে আলু উপরে স্টক সীমা লাগু করা সরকার পদক্ষেপ নেওয়া উচিত যদি আলু দর আগে বৃদ্ধি পাইব। তবে প্রথমে আলু আমদানি উপরে সম্ভাব্য পদক্ষেপ গ্রহণ করা কুহাইছে চলিত বর্ষ আলু উৎপাদন কমে যোগ দর বৃদ্ধি পাচ্ছি গত পাঁচ বর্ষ মধ্যে আলুর খুচুরা দর শহে অঠাবন প্রত বৃদ্ধি পাই এই অবধি আলুর দর किलो पिछा षो दशमिक सतरु तेयालिस टाकु वृद्धि पाइला आज र बुलेटिनकु ए नमस्कार